ଭିଜିଲାନ୍ସ ସେଲରେ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରା ଗତକାଲି ଭିଜିଲାନ୍ସ ତାଙ୍କୁ ଟାଙ୍କି ଛକରୁ ଗିରଫ କରିଥିଲା। ଆଜି ତାଙ୍କର ବାସଭବନରେ ଚାଲିଛି ଚଢ଼ଉ। ଭୁବନେଶ୍ୱର ସତ୍ୟରଙ୍ଗ ସ୍ଥିତ ଭଡ଼ାଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରି ବିପୁଳ ପରିମାଣର ଟଙ୍କା ଜବତ କରିଛି। ମୋଟ 9,25,000 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ଭିଜିଲାନ୍ସ ସେଲରେ ପଡ଼ିଥିଲେ 3 ଜଣ ସରକାରୀ ଅଧିକାରୀ। କେଉଁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁ, ରାଉରକେଲା ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପିକେ ମହାପାତ୍ର ଓ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରା। ରୋଶନ ରଥ ଆମ ଭୁବନେଶ୍ୱର ପ୍ରତିନିଧି ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି ସବିଶେଷ ଆଲୋଚନା କରିବା। ରୋଶନ, ଗିରଫ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଯିଏ ରହିଛନ୍ତି ବାଲେଶ୍ୱରର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରା, ଏକକାଳୀନ କେତେ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ କଣ ସବୁ ଦସ୍ତାବିଜ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଲାଣି? ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲିଠୁ ଆପଣ ଜାଣିଥିବେ ଭିଜିଲାନ୍ସ ମାରାଥନ ଭାବରେ ଚଢ଼ଉ କରିଛି ଏବଂ ଗତକାଲି ଯେଭଳି ଭାବରେ ବିଧାନ ଚନ୍ଦ୍ର ସାହୁ ଏବଂ ପ୍ରକାଶ କୁମାର ମହାପାତ୍ର 2 ଜଣଙ୍କୁ ଗତକାଲି ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ମଧ୍ୟ ଟଙ୍କା ସହିତ କିଛି କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଆଜି ଯଦି ଦେଖିବା ଯେ ନରୋତ୍ତମ ବେହେରା ରହିଛନ୍ତି, ତାଙ୍କର ସତ୍ୟନଗର ସ୍ଥିତ ବାସଭବନରେ ଚଢ଼ଉ କରାଯାଉଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ମିଳିଛି ଯେ ପାଖାପାଖି 9 ଲକ୍ଷରୁ ଅଧିକ ଟଙ୍କା କେବଳ କ୍ୟାସ୍ ଜବତ ହେଇଛି ତାଙ୍କ ଘରୁ। ଏବଂ ସେଇଭଳି ଭାବରେ ଯଦି ଦେଖିବା ତା ସହିତ କିଛି ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଏବଂ ତାଙ୍କର ଏଟିଏମ୍ ସହିତ ଅନ୍ୟ କିଛି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ରେଡ୍ ଚାଲିଛି, ଆଉ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିପାରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କୁହାଯାଇନି ଯେ କେତେ ତାଙ୍କର ପ୍ରପର୍ଟି କେତେ ଅଛି। ତେଣୁ ଭିଜିଲାନ୍ସ ସ୍ପଷ୍ଟୀକରଣ ପରେ ଜଣାପଡ଼ିବ କେତେ ପ୍ରପର୍ଟି ତାଙ୍କଠୁ ସିଝିଛି, କିନ୍ତୁ ଜଣଙ୍କ ଘରୁ 9,25,000 ଟଙ୍କାର କେବଳ କ୍ୟାସ୍ ଜବତ ମିଳିବା ନିଶ୍ଚିତ ଭାବରେ ଜଣାପଡ଼ୁଛି କେଉଁଠି ନା କେଉଁଠି ଦୁର୍ନୀତିରେ ଲିପ୍ତ ଥିଲେ ଏଇ ଅଫିସର ଜଣକ। ସେଭଳି ଭାବରେ ଗତକାଲି ଯଦି ଦେଖିବା ଯେଉଁଭଳି ଭାବରେ ବିଧାନ ଚନ୍ଦ୍ର ସାହୁ ଏବଂ ଯିଏ ରହିଛନ୍ତି ପ୍ରଦୂଷଣ ରାଉରକେଲାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପିକେ ମହାପାତ୍ର, ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ସେଠୁ ମଧ୍ୟ ପାଖାପାଖି 12 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତେଣୁ କେଉଁଠି ନା କେଉଁଠି ରେଡ୍ ବର୍ତ୍ତମାନ ମଧ୍ୟ ଚାଲିଛି। କଣ କଣ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ସେ ନେଇ ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ କୁହାଗଲା ପରେ ଜଣାପଡ଼ିବ। ଓକେ, ନିହାତି ଯେ ଆଉ କିଛି ସମୟ ପରେ ଭିଜିଲାନ୍ସ ତରଫରୁ ଯେତେବେଳେ ସ୍ପଷ୍ଟ ସୂଚନା ଆସିବ ତେବେ ସ୍ପଷ୍ଟ ହୋଇପାରିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି ଏବଂ କଣ ସବୁ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗୁଛି ତାହା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଆମ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା କରିଥିଲେ।